ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ଜଗତସିଂହପୁରର ଗୋରଖନାଥ ମନ୍ଦିର। ଆସନ୍ତୁ ଯିବା, ଏବେ ଭିତରୁ ବୁଲିବାଲି ଆସିବା, ଦେଖିବା କ'ଣ କେମିତି ମନ୍ଦିର ହେଇଛି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରର ଭିଉ। ଦୋକାନ ବଜାର ବହୁତ ପଡ଼ିଛି। ଆସନ୍ତୁ, ଏବେ ଯିବା ମନ୍ଦିର ଭିତରୁ ଟିକେ ବୁଲିବାଲି ଆସିବା, ଦେଖିବା କ'ଣ ହେଇଛି, କ'ଣ ନାହିଁ, କ'ଣ କେମିତି ଅଛି। ଆଜି ମନ୍ଦିର ଭିତରେ ଏତେ ବି ଲୋକ ନାହାନ୍ତି, ଫାଙ୍କା ଅଛି। ଦେଖନ୍ତୁ, ଆଜି ଏଠି ଲୋକ ବି ବହୁତ କମ୍ ଅଛନ୍ତି। କେତେ ମାନସିକ ପାଇଁ କେତେ ଆଡ଼େ ସବୁ ବନ୍ଧା ହେଇଛି କାଛିଆ ଗଛରେ। ଆସନ୍ତୁ, ଏଇଠି ଦେଖନ୍ତୁ, ଆମର ଗୋଟେ ମାଉସୀ ଜଣେ ହାତ ଯୋଡ଼ିକି ଏମିତି ଫଟୋ ଉଠାଉଛନ୍ତି। ଆଜିକାଲି ତ ଲୋକ ମନ୍ଦିର ଆସିଲେ ଆଗେ ଠାକୁର ଦର୍ଶନ କରୁନାହାନ୍ତି, ଫଟୋ ଆଗେ ଉଠେଇବାଟା ଆଗେ ଇମ୍ପୋର୍ଟାଣ୍ଟ। ଆସନ୍ତୁ, ଆମେ ଟିକେ ଦର୍ଶନ କରିଦେବା, ଠାକୁର ଦର୍ଶନ କରି ଆସିବା। ଆମେ ବି କରିବା, ଆପଣମାନେ ବି କରିବେ। ଆସନ୍ତୁ, ଦେଖନ୍ତୁ, ଏଠି ବୋଧେ ପୂଜା ହେଉଛି ନା କ'ଣ। ନନା ମାନେ ଏଠି କ'ଣ ଚଲ କରୁଛନ୍ତି। ହଁ, ପୂଜା ବୋଧେ ଠାକୁରଙ୍କର ହେବ। ଠାକୁର ଦର୍ଶନ କରିଦିଅନ୍ତୁ। ଆସନ୍ତୁ ଯିବା ଏବେ ମନ୍ଦିରର ବାହାର ଭିଉ ଦେଖିକି ଆସିବା, କ'ଣ କେମିତି, କ'ଣ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଭିତରୁ ଦେଖିବାକୁ। ପୁରା ଛାଇ ସବୁଆଡ଼େ, ଗଛ ଗୁଛ ପୁରା ଛାଇ। କିନ୍ତୁ ସବୁ ଗଛରେ ଯୁଆଡ଼େ ବି ଦେଖ, କାଛିଆ ବନ୍ଧା ହେଇଛି। ମନ୍ଦିରର ଭିଉଟା କେତେ ପୁରା ମସ୍ତ ଲାଗୁଛି ଦେଖନ୍ତୁ। ଖରା ଦିନ ପାଇଁ ପୁରା ଛାଇ ହେଉଛି। ଖରାଟା ବି ଆଜି ପୁରା ବହୁତ ଜୋରରେ ହେଉଛି, କିନ୍ତୁ ଏଠି ତ ଆମର ପୁରା ଛାଇ, ତ କିଛି ଅସୁବିଧା ନାହିଁ। ଏହା ମନ୍ଦିରର କର ସାଇଡ଼ଟା। ଯୁଆଡ଼େ ବି ଦେଖ ଖାଲି ଗଛ, ଯୁଆଡ଼େ ବି ଦେଖ ଖାଲି ଛାଇ, ଗଛ ପୁରା ସବୁଆଡ଼େ। ଏ ସାଇଡ଼ରେ ଆମର ମନ୍ଦିରର ବି ଅବଢ଼ା ଫବଡ଼ା ହେଲେ ଏଇ ସାଇଡ଼ରେ ରୋଷେଇ ହୁଏ, ଏପଟ ସାଇଡ଼ରେ, ବାମପଟ ସାଇଡ଼ରେ। ଦେଖନ୍ତୁ, ଏଠି ଠାକୁରଙ୍କର ଖାଲି ନାଗ ସାପ ମାନେ ଇଏରେ ଥୁଆ ହେଇଛି, କେତେ ଗୁରା ବଢ଼ିଆ ଲାଗୁଛି ଦେଖିବାକୁ। ଏଇଠି ଆମର ଗୋଟେ ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ଆସନ୍ତୁ ଯିବା ଟିକେ ଭିତରୁ ଦେଖିଦେଇ ଆସିବା କ'ଣ କେମିତି। କୋଲ ପଡ଼ିଛି ମନ୍ଦିର ଏବେ। ହଉ, ଆମେ ଏଇଠୁ ଦର୍ଶନ କରିଦେଇକି ଯିବା ଠାକୁରଙ୍କୁ। ଏଇ ଦୁଇ ଜଣ ପିଲା କିଏ ବି ଆଇଲେଣି ଦର୍ଶନ କରିବାକୁ। ଆସ, ଏଟା ଏବେ ହେଉଛି ଆମର ମନ୍ଦିରର ପଛପଟ ସାଇଡ଼ଟା। ଆସନ୍ତୁ ଯିବା, ଏବେ ମନ୍ଦିରର ପଛପଟ ସାଇଡ଼ଟା ଦେଖିଦେଇ ଆସିବା। ଏଇଟା ହେଉଛି ଗଡ଼ିଆ। ଯେଉଁ ଲୋକ ବାକ ଆସିଲେ ଏଇ ଗଡ଼ିଆରେ ଗାଧୁଆ ପାଧୁଆ କରନ୍ତି। ଏଇଟା ହେଉଛି ମନ୍ଦିରର ପଛପଟ ଭିଉ। ଦେଖନ୍ତୁ, ବହୁତ ଜୋରରେ ବି ଖରା ହେଉଛି। ଆଉ କ'ଣ କରିବା, ଆଜି ଆଉ ଏତେ ବି ବ୍ଲଗ୍ କରି ହେଉନି, ଖରାଟା ବହୁତ ଜୋରରେ ହେଉଛି। ଦେଖନ୍ତୁ, ଏଠି ଆମର ଆଜି ଭଜନ ସନ୍ଧ୍ୟା ହେଉଥିଲା, ଏବେ ହେବ 2-4 ଦିନ। କ'ଣ କରିବା, ଆଜି ଏତିକିରୁ ବ୍ଲଗ୍ ଶେଷ କରିବାକୁ ପଡ଼ୁଛି। ଆଜିର ବ୍ଲଗ୍ଟା ଏଇଠୁ ଶେଷ କରୁଛି।